ଦେଖନ୍ତୁ ମୁଁ ପ୍ରଥମରୁ କହିଛି, ଗତକାଲି ବି ଆପଣମାନଙ୍କୁ କହିଥିଲି ଯେ ଏଇ ଯେଉଁ ତପସ୍ୱିନୀ କି କାଲି କୋର୍ଟରେ କୌଣସି ପ୍ରକାର ନିର୍ଦ୍ଦେଶ ଦିଆଯାଇ ନାହିଁ, ସେ ରହିବେ କୋର୍ଟେ, ଗୋଟେ ଏକୁଟିଆ ଝିଅ ସେ ରହିବ କୋର୍ଟେ, ତା ଜାଗା କୋର୍ଟେ, ତେଣୁ ୟାକୁ ତ୍ୱରିତ ହିୟରିଂ କରିବା ପାଇଁ କୋର୍ଟରେ ଆମର ଦାବି ରହିବ ଏବଂ ଆମେ ଆଶାବାଦୀ କୋର୍ଟ ନିଶ୍ଚିତ ଭାବରେ ଆକୁ ହୃଦୟଙ୍ଗମ କରିବେ ଏବଂ ଆଇନରେ ଯେଉଁ ଜିନିଷ ଅଛି ତା ଆଇନର ଧାରା ଅନୁସାରେ ତପସ୍ୱିନୀକି ତା ଘରେ ରହିବା ପାଇଁ ନିଶ୍ଚିତ ଭାବରେ ଅର୍ଡ଼ର କରିବେ ବୋଲି ଆମେ ଆଶାବାଦୀ। କାରଣ ଆମର ଯେଉଁ ପିଟିସନ ଗତକାଲି ରହିଛି ସୁପ୍ରିମକୋର୍ଟଙ୍କ ଡିସିସନକୁ ଆଧାରକୁ ନେଇକରି ଆମେ କରିଛୁ, ସୁପ୍ରିମକୋର୍ଟ ବି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ବି କରିଛନ୍ତି, ଇଭେନ୍ ଡିଫରେଣ୍ଟ କେସ୍ ପେଣ୍ଡିଂ ଥିଲେ ମଧ୍ୟ ଆପଣ ଜଣେ ସ୍ତ୍ରୀକୁ ତା ଘରେ ସ୍ତ୍ରୀର ମାନ୍ୟତା ଦିଆଯିବ, ତାରି ଘରେ ହିଁ ରହିବା ପାଇଁ ଦିଆଯିବ କେସ୍ ସରିବା ପର୍ଯ୍ୟନ୍ତ। ତେଣୁ ଆମେ ଆଶା କରୁଛୁ ମାନ୍ୟବର SDGM ୟାକୁ ହୃଦୟଙ୍ଗମ କରିବେ ଏବଂ ଡିସିସନକୁ ପଢ଼ିକରି ସେ ନିଶ୍ଚିତ ଭାବରେ, ଯେହେତୁ ସୁପ୍ରିମକୋର୍ଟର ଏକ ଡିସିସନ ସାରା ଭାରତବର୍ଷର ବିଭିନ୍ନ ତଳ କୋର୍ଟ ପାଇଁ ସେଇଟା ଲାଗୁ ହେବ, ସେଇଟା ହେଉଛି ଗୋଟେ ନଜିର, ସେ ନଜିରକୁ ଯଦି ଦେଖିକରି ଅର୍ଡ଼ର କରିବେ ନିଶ୍ଚିତ ଭାବରେ ଆମେ ନ୍ୟାୟ ପାଇବୁ। ସାର୍ କେମିତି ଦେଖୁଛନ୍ତି ଯେତେବେଳେ ଗୋଟେ ଝିଅ ଦୀର୍ଘ ଦିନ ହେଲା ଏମିତି ବସିଛନ୍ତି ଶ୍ୱଶୁରଙ୍କ ଘର ଆଗରେ, ଅବଶ୍ୟ କୋର୍ଟରେ କେସ୍ ଚାଲିଛି, କିନ୍ତୁ ବର୍ତ୍ତମାନ ସମୟରେ କ'ଣ କରିବାର ଆବଶ୍ୟକତା ରହିଛି, ଆପଣଙ୍କ ମନ କ'ଣ କହୁଛି? ଆମର ଆକ୍ଚୁଆଲି ଏଥିରେ ତ୍ୱରିତ ଆକ୍ସନ ଦରକାର। 11 ଦିନ ପରେ ଯେତେବେଳେ କି ନିୟମିତ ଭାବରେ 11 ଦିନ ସେ ଏଇଠି ଧାରଣା ଦେଇଥିଲେ, ତାପରେ କୋର୍ଟରେ ଇଣ୍ଟରଫିୟରେନ୍ସ ପରେ ତାକୁ ଅର୍ଡ଼ର ହେଲା ଏକାଠି ରହିବା ପାଇଁ, କିନ୍ତୁ ତା ପରେ ବିଚ୍ୟୁତ ହେଲା ପରେ ବର୍ତ୍ତମାନ ଯେଉଁ ସ୍ଥିତିରେ ସେ ଅଛନ୍ତି, କୋର୍ଟ ହେଉ ପୋଲିସ ହେଉ ତ୍ୱରିତ ଆକ୍ସନ ନିହାତି ଦରକାର। ଝିଅଟି ଯେଉଁଠି ବି ରହୁ ଯାହା ବି ହେଉ, ଆକ୍ସନ ଯାହା ବି ହେଉ, ନିଶ୍ଚିତ ଭାବରେ ନିଷ୍ପତ୍ତି ଶୀଘ୍ର ହୋଇଯିବା ଦରକାର।